हाय हेलो जगन्नाथ पिलामाने आज आम स्टार्ट करवा अंडरस्टैंडिंग द सेल्फ बुक्र यूनिट 3 जोटा कि आमर अच्छी सेल्फ एज ए पार्ट ऑफ द नेचर। देख पिलामाने अंडरस्टैंडिंग द सेल्फ रे जहाँ भी चैप्टर आसो सब निजको रिलेटेड करके तुम लिख जेकोसी क्वेश्चन भी आंसर पड़ो सब निजको रिलेटेड करके लिख। देख पिलामाने ए चैप्टर नेचर और निजको रिलेटेड कर कहुई। फर्स्ट है ए सिंपल डेफिनेशन ऑफ नेचर इज दैट व्हिच एग्जिस्ट विदाउट ह्यूमन बीइंग्स और सिविलाइजेशन। एक्चुअली देख नेचर कौन आगे बुझ नेचर माने आम आम साइड जहाँ को देखुं से नेचर एक्चुअली ह्यूमन बीइंग आउ सिविलाइजेशन मनीष छाड़ी देकी सबुड़ा नेचर रे जाउछ मनीष भी नेचर भितर किंतु जदि मनीष को भी हम इंक्लूड न करबा नेचर एक्जिस्ट करूची बुझी पारछो। A more comprehensive definition is the phenomena of the physical world collectively including plants, animals, the landscape and other features and product of the earth। देखो जहाँ भी तुम देखुच है जोटा कि ह्यूमन क्रिएशन माने नुह आउ जहाँ भी देखुच से सब नेचर भितर जाउची। नेक्स्ट पिला मन देखिबा learning to live together involves the development of social skills and values such as respect and concern for other, social and interpersonal skills, and an appreciation of the diversity of the world। देख पिलामाने से कौन कही आमे सांगरे केमती रहिबा सांगरे मतलब नुह कि जे आमे समस्ते मिसिक रहिबा सांगरे माने मो घर एटा मो पड़ोसी घर एटा किंतु आम भीतर गोटे माने बॉन्डिंग रहिबा दरकार गोटे कोऑर्डिनेशन रहिबा दरकार जदि मो असुविधा समय से जेमती आसिकी कोन करथु मो सहित ठिया हेई पारुथबो। तो से कौन दरकार आमको आमको दी जन को म्यूचुअल रेस्पेक्ट दरकार आम कौन तापाई भी आम कौन माने जो कहते मन में हमदर्द देखा सेटा भी देखा उचित आउ कौन सब स्किल को डेभलप कर इंटरपर्सनल स्किल माने आम ता सहित केमती इंटराक्ट करवा इंटरपर्सनल निज निज भितर कौन केमती इंटराक्ट करमती आप्रिसीएसन कर सब जिनसा को डेभलप करवा। तापर पिला माने आसीबा नेचर हार्मोनी इन एक्जिस्टेंस एंड को एक्जिस्टेंस आगे पिला माने एक्जिस्टेंस कौन जानिबा तापर जानिबा को एक्जिस्टेंस। एक्जिस्टेंस कौन पिला माने द बेसिक मीनिंग ऑफ द वर्ल्ड एक्जिस्टेंस इज टू बी इन हार्मोनी विथ व्हाट एवर एक्जिस्ट। एक्जिस्टेंस मतलब एक्जिस्ट एंड एसेंस ता माने कौन एक्जिस्ट मीन्स टू बी व्हाइल एसेंस मीन्स हार्मोनी। देख पिला माने एक्जिस्टेंस माने कौन जोड़ा जार गोटे माने अच्छी सत्ता अच्छी हम जो कहते तार किछ गोटे अच्छी सेटा है एक्जिस्टेंस आ को एक्जिस्टेंस कौन मिली मिस रहिबा। एक्जिस्टेंस इज एन एटर्नल ट्रुथ whole existence is orderliness understanding coexistence itself is ultimate truth trusting in the ever presence of existence itself is happiness all entities in existence are energetic in coexistence itself energized nature in a marvelous expression of coexistence we can realize humanness only with mentality and coexistence। देखो पिला माने से कोन कहिछि सिंपल जिनस को एक्जिस्टेंस एक्चुअली कौन आगे देख को एक्जिस्टेंस माने तुम पिला माने जानिलो गोटे सत्ता को एक्जिस्टेंस मिली मिसी केमती हमें एक्जिस्ट करबा मिली मिसी केमती रहिबा। को एक्जिस्टेंस माने यूनिट सबमर्ज इन स्पेस गोटे आमे जेमती गोटे माने जागा रे केमती समस्त यूनिट हेकी रहिबा। एवरी यूनिट इन एक्जिस्टेंस इज रिलेटेड विथ एवरी अदर यूनिट। देखो पर यूनिट सपोज मु अछि भुवनेश्वर रे कि मु अछि भद्रक रे मो सांग जे भी अच्छी बालेश्वर ता सहित मु कौन मोर गोटे भल बंडिंग रखी ताहा केमती हम निजको गोटे आप्रोप्रिएट पोजिशन ले रखा निजको गोटे भल भैल्यू दबा बुझीपार पिला माने। नेक्स्ट आस रिलेशनशिप एक्जिस्टेंस इटसेल्फ इज को एक्जिस्टेंस जोटा पिला माने तुमको एबे कहली रिलेशनशिप बेटर करने को हेले आमको कौन करने को पड़ो तो ह्यूमन बीइंग एलोन क्रिएट प्रोब्लेम ड्यू टू हिज इग्नोरेंस एंड टेलिजन। देख पिला माने आमको रिलेशनशिप भल माने मजबूत रखा हेले आमको प्रथमे कौन करिया पड़ो निज निजर कैरेक्टर डेभलप करने को पड़ो पिला माने। तापर आमे सपोज एक्चुअली मनीष मैंने ही प्रोब्लेम्स तैयारी करती। देख पिला माने कौनसी बन में रोकवा जीवजंतु आसिक तुम प्रोब्लेम करती कारण पाखे माने कौन चिंताधारा नहीं किंतु आम पाखे सहीटा अच्छी तो आम प्रोब्लेम तैयारी कर दिखते आम ही जंगल कर तो आसिक आम घर रे अभ्यास कथा जदि पिला माने मु जाइए तुम घर भांगीदेवी तुम आसिक कौन कर मो घर भांग सेम जिनस जदि मु जंगलटा काटुची तो जो हाथीटा कि बाघटा अच्छी सी जंगल रही पारानी कारण घर को आम हाणीदे सी आसिक आम घर सिंपल जिनस तो से जेकोसी भी असुविधा आम ही क्रिएट करों आमको आगे कौन करने को पड़ो ठीक से सब जिन माने क्लीयरली डिफाइन करने को पड़ो। तापर learning to live together is an interfaith and intercultural program for ethics education that contributes to nurturing ethical values in children and young people। देख पिला माने सांगरे रहिबा को हेले
ଆଗେ ନିଜ ଭିତରେ କ'ଣ ଗୋଟେ ବନ୍ଧୁତା ତିଆରି କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ, ନିଜର ଏଥିକ୍ସକୁ ଡେଭଲପ୍ କରିବାକୁ ପଡ଼ିବ। ଆଉ ଇଣ୍ଟର କଲଚରାଲ୍ ପ୍ରୋଗ୍ରାମ୍ କ'ଣ କରିବାକୁ ଡେଭଲପ୍ କରିବାକୁ ପଡ଼ିବ। ସବୁ ଜିନିଷ ଗୁଡ଼ା ନିଜ ଭିତରେ ଫେଥ୍ ବଢ଼ାଇବାକୁ ପଡ଼ିବ, ବିଶ୍ୱାସ ଗୁଡ଼ାକୁ କ'ଣ କରିବ ବଢ଼ାଇବାକୁ ପଡ଼ିବ। ତ ସେସବୁ ଜିନିଷ କ'ଣ କରିବାକୁ ପଡ଼ିବ, ଡେଭଲପ୍ କରିବାକୁ ପଡ଼ିବ। ନେକ୍ସଟ ପିଲାମାନେ ଆସିବା ଗୋଲ୍ସ ଅଫ୍ ଏଜୁକେସନ୍ ଫର୍ କୋଏକ୍ଜିଷ୍ଟେନ୍ସ। ଆକ୍ଚୁଆଲି କୋଏକ୍ଜିଷ୍ଟେନ୍ସ ପାଇଁ କ'ଣ କ'ଣ ସବୁ ଗୋଲ୍ ହେବା ଉଚିତ, ଆମେ ଆଗେ ସେଟା ଦେଖିବା। Education for coexistence refer to the process through which society members are supposed to acquire the beliefs, attitude, and behaviors that are in line with the ideas of coexistence. This is usually a process of societal change because education for coexistence is typically launched when society members hold ideas that contradict the principle of coexistence. ଦେଖ ପିଲାମାନେ, ସପୋଜ ତମର ଗୋଟେ क्वेश्चन आछि एक्जिस्टेंस पर कोएक्जिस्टेंस ऊपर तमे आगे एक्जिस्टेंस कोएक्जिस्टेंस लिख देलो, तार रिलेशनशिप देखैलो, तापर तार गोल्स देखैबो। गोल्स रे कोन एक्चुअली एजुकेशन टा इंपोर्टेंट, सोसाइटी रे केमती लोक मानक सहित हमें बिहेवियर करिबा, एटीट्यूड केमती देखैबा, से सब जिंस के हमको एजुकेशन सिखै थाए। तापरे एटा गोटे कोन सोसाइटल चेंज बिकॉज एजुकेशन फॉर कोएक्जिस्टेंस टिपिकल लॉन्च व्हेन सोसाइटी मेंबर्स होल्ड आइडिया। देखो सपोज आमे गोटे कमिटी करिसंती, कमिटी रे जने प्रेसिडेंट थिबे, जने चेयरमैन अछंती, आ सब मेम्बर थे। एक्चुअली पिला माने प्रेसिडेंट ही कौन सब डिसीजन नियंती, चेयरपर्सन ताऊ कौन करेंगे माने सहमति देवे जे हाँ सर आम ये प्रोग्रामटा कले आमर कमिटीर डेभलप बा गाँव किसी उन्नति कम हो पार, तो प्रेसिडेंट ताको हाँ कहले तार कामटी हम। तो सेम जिनस सब जिनस मेम्बर को ऊपर निर्भर करे। नेक्स्ट ऑर्गेनाइजिंग एंड सिचुएटिंग एन एजुकेशन सेंटर फॉर कोएक्जिस्टेंस इन सराउंडिंग। कौन एक्चुअली ऑर्गेनाइज आमर हो पार, cultivate the relationships between the student and teachers, ensure that the life of the classroom groups is like a welcoming, communicative and cooperative community, providing a non-violent and democratic school structure for student and teacher, connect the school to its surrounding। देख पिला माने एई जो पांचटा जिंस से कहिनी चारटा जिंस, एई चारटा जिंस कौन आमको एक्चुअली माने कोएक्जिस्टेंस करिया पई एई सब चारटा जिंस दरकार। स्कूल को ता सराउंडिंग सहित अटैच करिया दरकार, स्टूडेंट टीचर के मध्य गोटे भल रिलेशन गोटे रखिबा दरकार। बुझि परछो पिला माने हाउ टू डेवलप पॉजिटिव एंड हेल्दी रिलेशनशिप। एटा पिला माने क्वेश्चन, एटा गोटे इंपोर्टेंट क्वेश्चन एग्जाम बेस रे गोटे 5 मार्क क्वेश्चन। केमी देख कारण यही सब जिन गुड़ा जो लिखी देनी एकू तुम कौन कर एलाबोरेट कर लिख, एक पे तुम कौन कर एलाबोरेट करके लिख। फास्ट कौच एक्सेप्ट एंड सेलिब्रेट डिफरेन्स। आम एक्चुअली कौन टा डिफरेन्स रोचे एक्सेप्ट करवा, सेलिब्रेट करिया मतलब सेलिब्रेट नुहे जे मैंने बाण फुटाई मिठा बांटा सेलिब्रेट से नुह, से कौन कि जोटा हो एक्सेप्ट कर और बेटर हवा को चेष्टा कर। लिसन इफेक्टिवली, इफेक्टिवली माने शुण, गिव पीपुल योर टाइम, निजर समय लोक मान दियो, डेभलप योर कम्युनिकेशन स्किल बढ़ाओ, मैनेज मोबाइल टेक्नोलोजी के मैनेज करो, लर्न टू गिव एंड टेक फीडबैक, फीडबैक नेबाक चेष्टा करो। तापरे लर्न टू गिव एंड टेक फीडबैक माने कौन एक्चुअली तुम कौन माने रियलिटी रे कल से फीडबैक नियो लोक मान। लर्न टू ट्रस्ट मोर, लोक मान विश्वास रख। आउ कौन डेभलप एम्पाथी, एम्पाथी डेभलप कर। देख पिला माने जो 8टा जिनस तुमको पिला माने कहलिनी, जदि एटा गोटे क्वेश्चन पड़ला ये 8 जिनस तुम आगे हेडिंग दे दबो। ये जिनस को प्रथम लिखिलो, क्वेश्चन पड़ला हाउ टू डेभलप पॉजिटिव एंड हेल्दी रिलेशनशिप, तुम कौन कल टू डेभलप पॉजिटिव एंड हेल्दी रिलेशनशिप, ये आगे हेडिंग टा दे देलो। हेडिंग देला परे तापर शॉर्ट पॉइंट एकु ए 8टा सब पॉइंट लिखले दे ताको राउंडिंग कर देलो, डिजाइनिंग कर देलो। काहे कि देख पिला माने जेहेतु तमे भविष्य रे जने जने टीचर हबो समस्ते, तो टीचर हबा कहले तुमको अट्रैक्टिव करिया को पड़िबो, जेमति पिला माने देखिले ताको खुशी हेबे, जे ताको पढिबा को इच्छा करिवे। तो सेथि पई तुमको कोन करिया को पड़िबो, ए सब को डिजाइन भरिया करिया को पड़िबो। यदि सेही टाइप रे तुम करथबो, जो भी मास्टर तुम खाता देखिबो से कहबो एटा पिलाटा एक्चुअली माने कोन खाली पढुची बीडी सेटा नुह, खाली जाउची हां आंध्र बीटे कर देला सेटा नुह, पिलाटार इच्छा भी अछि जे पिला एक्चुअली केमति पढाबो। बुझ परछ न पिला माने आगे 8टा पॉइंट लिखिलो, तापर ताको एलाबोरेट करिवो। नेक्स्ट पिला माने जिबा रेस्पॉन्सिबिलिटी टुवर्ड्स नेचर। एक्चुअली हमर नेचर प्रति कोन गोटे रेस्पॉन्सिबिलिटी रहबा दरकार। काहे कि कारण जदि रेस्पॉन्सिबिलिटी नेचर आडी न रहइबो ताहले हम नेचर प्रति हमर गोटे माने कोन भल पाइबा रहिबोनी। कंजर्वेशन ऑफ द एनवायरनमेंट, एनवायरनमेंट को केमती कंजर्व करिबा, प्रोटेक्शन ऑफ द एनवायरनमेंट, एनवायरनमेंट को प्रोटेक्शन करिबा, ग्रो ट्रीज गछ लगेबा, सम स्टेप्स टू प्रोटेक्ट प्लांट एंड एनिमल। देखो पिला माने एई चारिटा जिंस होला कोन रेस्पॉन्सिबिलिटी नबा उचित। प्रथमे देखिबा पिला माने कंजर्वेशन ऑफ द एनवायरनमेंट,
ଦେଖ ପିଲାମାନେ କନଜରଭେସନ୍ ଅଫ୍ ଏନଭାयरनमेंट କ'ଣ ଏନଭାयरनमेंट को ଆମେ କେମିତି କନଜର୍ଭ କରିବା କେମିତି ଆମେ କନଜରଭେସ କରିବା ସମ୍ ପିପୁଲ ବିଲିଭ୍ ଦ୍ୟାଟ୍ ପବ୍ଲିକ ଲ୍ୟାଣ୍ଡ ସୁଡ୍ ବି ମ୍ୟାନେଜ୍ଡ ବାଇ ଦ ମେଥଡ ଅଫ୍ କନଜରଭେସନ୍ ଆକ୍ଚୁଆଲି ପବ୍ଲିକ ଲ୍ୟାଣ୍ଡର କନଜରଭେସନ୍ ମେଥଡରେ କ'ଣ ହେଉଛି ସେଟା ସବୁ କ'ଣ ହେଉଛି ମ୍ୟାନେଜ୍ ହେଉଛି meaning that their environment and resources should be used by human and managed in responsible manner ଦେଖ ପିଲାମାନେ ସପୋଜ କିଛିଟା ପିଲାମାନେ ତମେ ମାନେ ଗାଁରୁ ବିଲଙ୍ଗସ୍ କରୁଥିବ ହେଲା ତ ଗାଁରେ ପିଲାମାନେ ଦେଖିଛ ବହୁତ ସାରା ଏମିତି କ'ଣ ମାନେ ଆମର ଯେଉଁ କୁହନ୍ତି ଗୋଚର ଭୂମି ଅଛି ବା ଆମେ ଓଡ଼ିଆରେ କୁହନ୍ତି ବଣି ଅଛି ବଣିକୁ ଆମେ ଯାଇଥିଲୁ ଆଜି କୋଳି ଆଣିବାକୁ ବା ବରକୋଳି ଖାଇବାକୁ ଯେଉଁ କୁହନ୍ତିନି ଆମେ ତ ବଣିରେ ଯେଉଁ ସବୁ ପିଲାମାନେ ଗଛ ଉଠିଥାଏ ତାକୁ ସେ ପଳାସ ଗଛ ହଉ ବର ଗଛ ହଉ ଆମେ ସବୁ ତାକୁ ୟୁଜ୍ କରନ୍ତି କି ନାହିଁ ତାକୁ ଜାଳରେ ବ୍ୟବହାର କରନ୍ତି ଯେଉଁମାନେ ଗାଁରେ ରହୁଥିବେ ଆକ୍ଚୁଆଲି ରିଲେଟ୍ କରିପାରୁଥିବ ମୋ କଥାକୁ ହେଲା ତ ଯେଉଁମାନେ କରନ୍ତି ତ ଆକ୍ଚୁଆଲି ଆମର ଦାୟିତ୍ୱ ବା ଆମର କର୍ତ୍ତବ୍ୟ ହେଲା ଯଦି ବି ଆମେ ସେଇ ବଣିରୁ ଗୋଟେ ଡାଳ ଭାଙ୍ଗିକି ଆଣିଲେ କି ଗଛଟେ ଆଣିଲେ ପ୍ରତିବଦଳରେ ଆମେ ଦିଟା ଗଛ ଲଗେଇଦେବା କାରଣ ଯଦି ଆମେ ସବୁ ଗଛ କେମିତି ନେଇ ଆସିବା ସେ ବଣିଟା କ'ଣ ଟାଙ୍ଗାରା ଭୁଇଁ ହେଇଯିବ କି ନାହିଁ ସେ ଯେଉଁ ଛୋଟ ଜଙ୍ଗଲ ଯେଉଁଟାକି ଆମେ ବଣି କହୁଛନ୍ତି ସେଟା ତାପରେ ଟାଙ୍ଗାରା ଭୁଇଁ ହେଇଯିବ ବୁଝିପାରୁଛ ନା ପିଲାମାନେ ତ କନଜରଭେସନ୍ ଆମ ଦ୍ୱାରା ହିଁ ହେଇଥାଏ ତାପରେ ପ୍ରୋଟେକ୍ସନ୍ ଅଫ୍ ଦ ଏନଭାयरनमेंटକୁ ପ୍ରୋଟେକ୍ସନ୍ କଲେ ଆକ୍ଚୁଆଲି କ'ଣ ହୁଏ ଇମ୍ପ୍ରୁଭ୍ ହେଲ୍ଥ ସେଭ୍ ଦ ବାର୍ଡ ଆଣ୍ଡ ଅଦର ଏନିମାଲ୍ସ ମିନିମାଇଜ୍ ୱାଟର ଆଣ୍ଡ ଲ୍ୟାଣ୍ଡ ପଲ୍ୟୁସନ୍ ଦେଖ ପିଲାମାନେ ଇମ୍ପ୍ରୁଭ୍ ହେଲ୍ଥ ଆମେ ଇମ୍ପ୍ରୁଭ୍ କରିବା କ'ଣ ପାଇଁ ଦେଖ ଯଦି ଆମେ କ'ଣ କରିବା ନିଜ ଏନଭାयरनमेंटକୁ ପ୍ରୋଟେକ୍ସନ୍ କରିବାକୁ ହେବ ଆମ ହେଲ୍ଥକୁ ଆଗେ ବଢ଼େଇ ମାନେ ଇମ୍ପ୍ରୁଭ୍ କରିବା ଇମ୍ପ୍ରୁଭ୍ ମତଲବ ଆମେ କୌଣସି ଖରାପ ଜିନିଷ କନଜ୍ୟୁମ୍ କରିବା ନାହିଁ ଆମେ ଯେତିକି ଦେହକୁ ହେଲ୍ପଫୁଲ୍ ବା ବଡ଼ିକୁ ଯେତିକି ନିଡ୍ ସେଇ ସବୁ ଜିନିଷ ଆମେ କନଜ୍ୟୁମ୍ କରିବା ସେଭ୍ ଦ ବାର୍ଡ ଆଣ୍ଡ ଅଦର ଏନିମାଲ୍ସ ମାନେ ବାର୍ଡ ଆଉ ଅଦର ଏନିମାଲ୍ ମାନଙ୍କୁ ଆମେ ବଞ୍ଚେଇବା ମତଲବ କ'ଣ ଦେଖ ସପୋଜ ଆମେ ଯାଉଛନ୍ତି ଗୋଟେ ଜାଗାକୁ ଆମେ ଦେଖିଲେ କିଛି ଲୋକ ଗଛ ମାନେ ଦେଖିବା ପାଇଁ ମୟୂରଙ୍କୁ ମାରୁଛନ୍ତି ବା ମୟୂରର ଯେଉଁ ନେଇ ଆସୁଛନ୍ତି ଯେଉଁ ପୁଚ୍ ଯେଉଁ କୁହନ୍ତି ଆମର ନେଇ ଆସୁଛନ୍ତି ସେସବୁକୁ ଆମେ ବଞ୍ଚେଇବା ତାଙ୍କୁ ମାନେ ଏନଭାୟରନମେଣ୍ଟର ତାଙ୍କୁ ଆକ୍ଚୁଆଲି ତାଙ୍କ ଜୀବନ ବଞ୍ଚିବାକୁ ଆମେ ତାଙ୍କୁ ଦେବା ହେଲା ଆଉ କ'ଣ କରିବା ବହୁତ ସାରା ଚଢ଼େଇକୁ ବି ଆମେ ଖାଇ ଦେଉଛନ୍ତି ଦେଖ ଯେମିତି କୁକୁଡ଼ା ଚିକେନ୍ ଟିକେ ନହେଲେ ଆମକୁ ଭଲ ଲାଗୁନି 12ଟା ହେଇଗଲା ବେଳକୁ କିନ୍ତୁ ତା ମାନେ ନୁହଁ ଯେ ଆମେ ଚିକେନ୍କୁ ମାରିକି ପୁରା ତା ବଂଶ ନିପାତ କରିଦେବା ଯେତିକି ଦରକାର ସେତିକି ୟୁଟିଲାଇଜ୍ କର ହଁ ସେ ଗୋଟେ ଖାଇବା ଜିନିଷ ହେଲେ ଯେତିକି ଦରକାର ତୁମେ ପାରା ମାରିକି ଖାଇବ କି ବଣି ମାରିକି ଖାଇବ ଏଇଟା ସବୁ ଠିକ୍ କି ହଁ ଚିକେନ୍ ଗୋଟେ ଖାଉଛ କାରଣ ସେଥିପାଇଁ ଆମେ ଚାଷ କରୁଛନ୍ତି ହଁ ଠିକ୍ ଅଛି ଇଟ୍ସ ଓକେ ବଟ୍ ତା ମାନେ ନୁହଁ ଯେ ଆମେ ଖାଇ ଚାଲିବା ମାନେ ଖାଇକି ମାରିଦେବା ସମସ୍ତଙ୍କୁ ବୁଝିପାରୁଛ ପିଲାମାନେ ଦେଖିବା ସବୁ ଜିନିଷ ତାପରେ ମିନିମାଇଜ୍ ୱାଟର ଆଣ୍ଡ ଲ୍ୟାଣ୍ଡ ପଲ୍ୟୁସନ୍ ଯେତେ ୱାଟର ପଲ୍ୟୁସନ୍ ଲ୍ୟାଣ୍ଡ ପଲ୍ୟୁସନ୍କୁ ମିନିମାଇଜ୍ କରିବା ଦେଖ ପାଣି ଆମେ ସିନା କହୁଛନ୍ତି ପାଣିର ଅନଲିମିଟେଡ୍ ପାଣି ସରେ ନାହିଁ କିନ୍ତୁ ପିଲାମାନେ ଗୋଟେ ଜିନିଷ ମନେ ରଖ ପାଣି ସିନା ସରେନି କିନ୍ତୁ ମଧୁର ଜଳ ପିଲାମାନେ କମିଯିବ ଜଳ ତ ଆମର ବହୁତ ସାରା ଅଛି ମଧୁର ଜଳ ମାତ୍ର 3% ଜଳର ତ ସେ ମଧୁର ଜଳ ଯଦି କମିଗଲା ଆମେ ତ ପିଇବା ପାଣି ପାଇବାନି ନା ତ ପିଲାମାନେ ମଧୁର ଜଳକୁ ଆମେ କ'ଣ କରିବା ବଞ୍ଚେଇବା ଦରକାର ନେକ୍ସଟ ପିଲାମାନେ ଆସିବା ଗ୍ରୋ ଟ୍ରିଜ୍ କ'ଣ ଆସିବା ଗ୍ରୋ ଟ୍ରିଜ୍ ଡିକ୍ରିଜ୍ ଏୟାର ପଲ୍ୟୁସନ୍ ଆବଜର୍ଭ ସନଲାଇଟ୍ ବ୍ରିଙ୍ଗ ରେନଫଲ୍ ଏଇଟା ପିଲାମାନେ କ'ଣ ଇମ୍ପୋର୍ଟାନ୍ସ ଯଦି ଆମେ ଗଛକୁ ବଢ଼େଇବା ବା ଗଛ ଲଗେଇବା ବଢ଼େଇବା ମାନେ ଥୋଡ଼ି ନା ଆମେ କ'ଣ ଗଛକୁ କ'ଣ ଖାଇତେ ପିଇତେ ଦେଇକି ବଢ଼େଇ ଦେବା ସେମିତି ତ ନୁହଁ ନା ଗଛ ଲଗେଇବା ଯେତେ ଗଛ ଲଗେଇବା ଗଛର କେୟାର ନେବା ସେ ବଢ଼ିବ ଧର ଆମେ ସପୋଜ ଗଛ ଲଗେଇଦେଲେ ତାକୁ ଗୋରୁ କାଲି ଖାଇଗଲା ସରିଗଲା ଗଛ ଯଦି ଗଛଟା ଲଗେଇଦେଲେ ତା ଚାରିପଟରେ 3ଟା ବାଉଁଶ ପୋତିକି ତାକୁ ଗୋଟେ ସିମେଣ୍ଟ ବସ୍ତା ଘୋଡ଼େଇ ଦେବା ତାହେଲେ କ'ଣ ସେ ଗଛର ଗ୍ରୋଥ୍ ଭଲସେ ହେବ ତାକୁ ଟିକେ ପାଣି ଟିକେ ଦେଉଥିବା ତ ପିଲାମାନେ ସବୁ ଜିନିଷ କେୟାର ନେବାକୁ ପଡ଼ିବ ସେମିତି ଟ୍ରି ଗ୍ରୋ କରିବା ପାଇଁ ଟ୍ରି ଗ୍ରୋ କଲେ କ'ଣ ହେବ ଏୟାର ପଲ୍ୟୁସନ୍ ଡିକ୍ରିଜ୍ ହେବ ଆଉ କ'ଣ ସନ୍ର ହିଟ୍କୁ ସେ ଆବଜର୍ଭ କରିବ କାରଣ ପିଲାମାନେ ଜାଣିଛ ଆମର ଗଛ ଆମକୁ କ'ଣ ଦିଏ ଅମ୍ଳଜାନ ଦିଏ ଅକ୍ସିଜେନ୍ ଦିଏ ତ ସେ ଅକ୍ସିଜେନ୍ କ'ଣ O3ରେ ଫର୍ମେସନ୍ରେ ହେଲ୍ପ କରେ ତ ଅକ୍ସିଜେନ୍ ବା ଓଜୋନ୍ ଯେଉଁ ଆମର ରହୁଛି ଓଜୋନ୍ର ଲେୟାର ସେଇଟା ଆମକୁ କ'ଣ ସନ୍ଙ୍କର ଅଲ୍ଟ୍ରାଭାୟୋଲେଟ୍ ରେଠୁ ବଞ୍ଚାଏ ତାପରେ ରେନଫଲ୍ ମଧ୍ୟ କରେ ପିଲାମାନେ ଯଦି ବର୍ଷା ନ ହେବ ତୁମେ ଚାଷ କରିପାରିବ କି ଚାଷ ନ କରିପାରିଲେ ତୁମେ ଖାଇପାରିବ କି ତ ପିଲାମାନେ ମନେ ରଖ ତ ଆମେ ସିନା କୁହନ୍ତି ସମସ୍ତେ ତୁ ପଢ଼ିକି କ'ଣ ହବୁ ମୁଁ ଟିଚର ହେବି ତୁ ପଢ଼ିକି କ'ଣ ହବୁ ମୁଁ ଡକ୍ଟର ହେବି ମୁଁ ଇଞ୍ଜିନିୟର ହେବି ଗୋଟେ କଲେକ୍ଟର ହେବି କିନ୍ତୁ କେହି କୁହନ୍ତିନି ଯେ ମୁଁ ଗୋଟେ ଭଲ କୃଷକ ହେବି ପିଲାମାନେ ମନେ ରଖିଥାଅ ଯଦି ଗୋଟେ ଚାଷୀ ନ ରହିବ ନା ତାହେଲେ ଆମେ ଖାଇବାକୁ ପାଇବାନି ଖାଇବ କେମିତି ଖାଇବ କାହା ପାଖରେ ଖାଇବ ତୁମେ ତ ସେଥିପାଇଁ ଚାଷୀଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ଛାଡ଼ ଆମେ ସେପଟିକି ଯିବାନି ଆମେ ଆମ ଟପିକକୁ ପଳେଇ ଆସିବା ଟ୍ରି ଗ୍ରୋ ଗଲା ତାପରେ ଷ୍ଟେପ୍ ଟୁ ପ୍ରୋଟେକ୍ଟ ପ୍ଲାଣ୍ଟକୁ ସବୁ କେମିତି ଆମେ ପ୍ରୋଟେକ୍ଟ କରିବା ପ୍ଲାଣ୍ଟ ମୋର୍ ଟ୍ରିଜ୍ ଗଛ ବହୁତ ସାରା ଲଗାଇବା ୟୁଜ୍ ଟ୍ରି ଗାର୍ଡସ୍ ମାନେ ଗଛ ବଞ୍ଚେଇବାକୁ ଆମେ କ'ଣ କରିବା ଗାର୍ଡ଼ ମାନେ ଲଗାଇବା ମାନେ କେମିତି କ'ଣ କଲେ ଯେ ଗଛଟା ଛୋଟରୁ ବଡ଼ ହେବ ୟୁଜ୍ ଅର୍ଗାନିକ୍ ଫର୍ଟିଲାଇଜର୍ ପିଲାମାନେ ୟୁଜ୍ କରିବା ଆମେ ଅଲଗା ସାର ବିଷ ୟୁଜ୍ କରିବାନି ଯେଉଁଟା ହେଲା ଆମର ଅର୍ଗାନିକ୍ ମାନେ ଗୋବର ଖତରୁ ତିଆରି ସେଇଟା ୟୁଜ୍ କରିବା ପ୍ରିଫର୍ ଟୁ ଗ୍ରୋ ଫ୍ରୁଟ୍ ଅର୍ ଅଦର ଭ୍ୟାଲୁଏବୁଲ୍ ଟ୍ରିଜ୍ ହେଲା ଫ୍ରୁଟ୍ ଆଉ ଅଦର ଭ୍ୟାଲୁଏବୁଲ୍ ଟ୍ରି ବଢ଼େଇବା ପ୍ରିଭେଣ୍ଟ ଏକ୍ସେସ୍ ଡିଫରେଷ୍ଟେସନ୍ ପିଲାମାନେ କ'ଣ ଡିଫରେଷ୍ଟେସନ୍ ମାନେ ଗୋଟେ ଅଛି ଏଫରେଷ୍ଟେସନ୍
ଆଉ ଗୋଟେ ଅଛି ଡିଫରେଷ୍ଟେସନ୍। ଏଫରେଷ୍ଟେସନ୍ କ'ଣ? ଆଫରେଷ୍ଟେସନ୍ ଗଛ ଲଗାଇବା, କେତେଟା ଗଛ ତୁମେ ଲଗାଉଛ। ଡିଫରେଷ୍ଟେସନ୍ ମାନେ ଗଛ କାଟିଦେବା, ଗଛ କାଟି ଜଙ୍ଗଲ ନିପାତ କରିଦେବା। ତ ପିଲାମାନେ ଆମେ ଯେତେ ଗଛ କାଟିବାକୁ ବଞ୍ଚେଇବା ସେତେ କ'ଣ ହେବ, ପ୍ଲାଣ୍ଟ ଗୁଡ଼ା ପ୍ରୋଟେକ୍ଟ ହେବ, ଏନଭାରମେଣ୍ଟ ପୁରା ହେଲ୍ଦି ରହିବ। ଏନଭାରମେଣ୍ଟ ହେଲ୍ଦି ରହିବ ତା ମାନେ ଆମେ ବି ହେଲ୍ଦି ରହିବା, ତ ଆମକୁ ଏତେ ରୋଗ ହେବ ନାହିଁ। କିନ୍ତୁ ଯଦି ଏନଭାରମେଣ୍ଟ ପୁରା ପଲ୍ୟୁଟେଡ୍ ହେଇଗଲା ତାହେଲେ ଆମେ କ'ଣ ଅନ୍ୟଶ୍ୱାସ ହେଇଯିବା। ଯେମିତି ଏବେ ଦିଲ୍ଲୀର କଣ୍ଡିସନ୍ ଫ୍ରି ମାନେ ଅକ୍ସିଜେନ୍ ଭଲରେ ମିଳୁନାହିଁ, ଅକ୍ସିଜେନ୍ କିଣିବାକୁ ପଡ଼ିଗଲାଣି। ବୁଝିପାରୁଛ ନା ପିଲାମାନେ? ତ ଧୀରେ ଧୀରେ ଆମ ପରିସ୍ଥିତି ବି ସେମିତି ହେଇଯିବ। ଏବେ ସିନା ଆମେ ରହୁଛନ୍ତି ଏପଟ ଏରିଆରେ, ଭଦ୍ରକ କି ବାଲେଶ୍ୱରରେ କି କେଉଁଝରରେ ଯେଉଁମାନେ ରହୁଛନ୍ତି ଟିକେ ଭଲ ରହୁଛୁ, ଯେଉଁମାନେ ରହୁଛନ୍ତି ଦିଲ୍ଲୀରେ ସେମାନେ କ'ଣ ବହୁତ କଷ୍ଟ ସହୁଛନ୍ତି। ନେକ୍ସଟ ଆସିବା ସମ୍ ଷ୍ଟେପ୍ସ ଟୁ ପ୍ରୋଟେକ୍ଟ ଏନିମାଲ୍। ଏନିମାଲ୍ ମାନଙ୍କୁ କେମିତି ପ୍ରୋଟେକ୍ଟ କରିବା, ଆଗେ ପ୍ଲାଣ୍ଟ ମାନଙ୍କୁ କେମିତି ପ୍ରୋଟେକ୍ଟ କଲେ ଜାଣିଲେ ଆମେ। ଏବେ ଆସିବା ଏନିମାଲ୍ ମାନଙ୍କୁ। ଦ ନେଚର habitat of wildlife is to be protected by delimiting forest areas and prohibiting। ଦେଖ ପିଲାମାନେ ମୁଁ ଯଦି କହି ଏଇ ଯେଉଁ ପଏଣ୍ଟ ସବୁ ଲେଖିନି ଏଗୁଡ଼ାକୁ ତୁମେ ସ୍କ୍ରିନସଟ୍ ମାରିଦେବ, ବା ଯଦି କହିବ ମୁଁ PDF ପ୍ରଡ୍ୟୁସ୍ କରିଦେବି, ଦେଇଦେବି ତୁମକୁ PDF। ଏଗୁଡ଼ା ତୁମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଲେଖ। ମୁଁ ଖାଲି ତୁମକୁ ବୁଝେଇ ଦେଉଛି ଆକ୍ଚୁଆଲି ପିଲାମାନେ। ଦେଖ ଏନିମାଲ୍ ମାନଙ୍କୁ ଆମେ ବଞ୍ଚେଇବା କେମିତି। ଫାର୍ଷ୍ଟ ଜିନିଷ ହେଲା ମୁଁ ଯେଉଁ କହିନଥିଲି, ଯଦି ଆମେ ତାଙ୍କ ଘର ଭାଙ୍ଗିଦେବା ସେ ରହିବେ କେଉଁଠି, ସେ ଆସିକି ଆମ ଘରେ ରହିବେ। ସେମିତି ଜିନିଷ ଆମେ ଜଙ୍ଗଲକୁ କାଟିବା ନାହିଁ, ଜଙ୍ଗଲକୁ କାଟିବା ନାହିଁ। ଆଉ କ'ଣ କରିବା ପିଲାମାନେ, ଆଉ ଆମେ କ'ଣ କରିବା, ଜଙ୍ଗଲରୁ ଯେଉଁ ସବୁ ପ୍ରଡ଼କ୍ଟ ଆଣୁଛନ୍ତି ତାକୁ ସବୁ ଦେଖିକି ୟୁଜ୍ କରିବା। ଆଉ ଦେଖ ସପୋଜ୍ ଆମେ କହୁଛନ୍ତି କୁମ୍ଭୀରର ଚମଡ଼ାରେ ଆମେ କ'ଣ କରିବା, ଲେଦରରେ ଜିନିଷ କେଇବା, ବା ହାତୀର ଶୁଣ୍ଡରେ ମାନେ ଶୁଣ୍ଡ କହୁଛି, ହାତୀର ଦାନ୍ତରେ ଆମେ ୟୁଜ୍ କରିବା। ତ ପିଲାମାନେ ଯଦି ହାତୀର ଆମେ ଦାନ୍ତଟା ୟୁଜ୍ କରିବା ତାହେଲେ ହାତୀର ଦାନ୍ତ କାଟିବାକୁ ପଡ଼ିବ, ତ ହାତୀଟାକୁ ମାରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଯେକୌଣସି ବି ବ୍ୟବହାର କରିବା ସବୁବେଳେ ଦେଖି ଚାହିଁ ବ୍ୟବହାର କରିବା, ଯେଉଁଟା ଆମକୁ ସୁରୁଖୁରୁରେ ମିଳିଯିବ। ଆମେ ଯେମିତି କୌଣସି ଆନିମାଲ୍କୁ ହାର୍ମ ପହଞ୍ଚାଇବା ନାହିଁ। ତ ପିଲାମାନେ ବୁଝିପାରିଲ। ତ ସେମିତି ସେଇ ସବୁ ଜିନିଷ ଏଠି ଏଲାବୋରେଟ୍ ସେ କରିକି ଲେଖିଛି, କିଛି ଅସୁବିଧା ନାହିଁ, ତୁମେ ତାକୁ ଲେଖିପାରିବ। ବୁଝିହେଲା। ନେକ୍ସଟ ସେଲ୍ଫ ଟୁୱାର୍ଡସ୍ ଫ୍ୟାମିଲି। ଫ୍ୟାମିଲି ଆଡ଼କୁ ଆମେ ନିଜକୁ କେମିତି କ'ଣ କରିବା, ଆଗ୍ରହ ଦେବା। ଦେଖ ପିଲାମାନେ ଫ୍ୟାମିଲି ଇଜ୍ ଏ ବଣ୍ଡ। ଫ୍ୟାମିଲିଟା ହେଲା ଗୋଟେ କ'ଣ, ଭଲ ପାଇବା, ଗୋଟେ ବନ୍ଧୁ ମାନେ ବାନ୍ଧି ହେଇକି ରହିବାର ଜିନିଷ ଫ୍ୟାମିଲି। ଦେଖ ପିଲାମାନେ ଫ୍ୟାମିଲିଟା ହେଲା ଗୋଟେ ବଣ୍ଡ, ଗୋଟେ ବଣ୍ଡିଂ ଭଲ ରହିବା। ଯେମିତି ପିଲାମାନେ ତୁମେ ପଢ଼ିଛ କେମିଷ୍ଟ୍ରିରେ ଆୟନିକ୍ ବଣ୍ଡ, କୋଭାଲେଣ୍ଟ ବଣ୍ଡ, ସବୁ ଭ୍ୟାଲେନ୍ସି ବଣ୍ଡ ଥିଓରି, ଆମେ ସବୁ କେମିଷ୍ଟ୍ରି ପ୍ଲସ୍ ଟୁରେ ପଢ଼ିଥିଲେ। ତ ସେମିତି ଜିନିଷ ଦେଖ, ଯେଉଁମାନେ ବି ଆର୍ଟ୍ସ ପଢ଼ିଥିବ କିଛି ଅସୁବିଧା ନାହିଁ। ବଣ୍ଡ ବଣ୍ଡ ମାନେ କ'ଣ, ଗୋଟେ ହେଲା ଆମ ଭିତରେ ବନ୍ଧୁତା, ଇଏ ଇଏ ଦୁଇ ଜଣ ବଣ୍ଡ କରିଛନ୍ତି, ଏଇଟା ହେଲା ବଣ୍ଡ କୁହନ୍ତି। ବଣ୍ଡ ମାନେ ବାନ୍ଧି ହେଇକି ରହିବା। It all forms when men and women become one and form their family is bond। ଦେଖ ପିଲାମାନେ ସପୋଜ୍ ମୁଁ ଅଛି, ମୋର ଜଣେ ମ୍ୟାଡ଼ାମ୍ ଆସିବେ, ମାନେ ମୁଁ ଧର ମ୍ୟାରେଜ୍ କଲି। ଯଦି ମୋର ଯିଏ ମ୍ୟାଡ଼ାମ୍ ଆସିବେ ସିଏ ମୋର ତାଙ୍କର ବଣ୍ଡିଂଟା କେତେବେଳେ ଷ୍ଟ୍ରଙ୍ଗ ହେବ, ଯେତେବେଳେ ଆମ ଭିତରେ ଗୋଟେ ଭଲ କୋଡ଼ିନେସନ୍ ରହିବ, ଭଲ କୋଡ଼ିନେସନ୍ ରହିବ, ଆଉ ଗୋଟେ ସେତେବେଳେ ଯାଇ ବଣ୍ଡିଂଟା ଷ୍ଟ୍ରଙ୍ଗ ହେବ। ତାପରେ ଏ କ୍ଲୋଜ୍ ଫ୍ୟାମିଲି ବଣ୍ଡ ଇଜ୍ ଲାଇକ୍ ଏ ସେଫ୍ ହାର୍ବର where we feel secure and where we trust that we have someone always there to whom we could turn to when you need to the most। ଦେଖ ପିଲାମାନେ ଯେତେବେଳେ ବଣ୍ଡଟା କେତେବେଳେ ଷ୍ଟ୍ରଙ୍ଗ ବୋଲି ଜାଣିବା, ଯେତେବେଳେ ଆମେ ଯାହାକୁ ଟ୍ରଷ୍ଟ କରୁଥିବା, ଆମେ ଯାହାକୁ ଦରକାର କରୁଥିବା, ସେଇ ସମୟରେ ଯଦି ସିଏ ଆମ ପାଖରେ ଥିବ, ଯେତେବେଳେ ଆମର ଅସୁବିଧା ହେଇଥିବ, ତାହେଲେ ସେତେବେଳେ ଆମେ ଜାଣିବା ଆମ ବଣ୍ଡିଂଟା ଷ୍ଟ୍ରଙ୍ଗ। ତାପରେ we have people to be with us in our toughest time। it is through a family that we learn the values of love, trust, hope, belief, culture, moral, etc। ଯାହା ବି ହଉ, a strong foundation for any individual comes from being with a supportive family। ଦେଖ ପିଲାମାନେ କେତେବେଳେ ଜାଣିବା ଯେ ସିଏ ଆମ ସହିତ ଅଛି, ଆମ ଟଫ୍ ଟାଇମ୍ରେ ଯଦି ସିଏ ଆମ ସହିତ ଅଛି ନା, ତାହେଲେ ଆମେ ଜାଣିବା ଯେ ସେ ଆକ୍ଚୁଆଲି ଆମର କ'ଣ ଗୋଟେ ନିଡ୍ ମାନେ କ୍ଲୋଜ୍, ସିଏ ଆମର ବହୁତ କ୍ଲୋଜ୍। ତ ସେଥିପାଇଁ ଫ୍ୟାମିଲି ମାନେ ହିଁ ଆମକୁ ଭଲ ପାଇବା ଦିଅନ୍ତି, ଆମକୁ ମୋରାଲ ଶିଖନ୍ତି, ଆମ ଉପରେ ଟ୍ରଷ୍ଟ ରଖନ୍ତି, ଏସବୁ କରନ୍ତି। ତାପରେ ଇଣ୍ଡିଆନ୍ ଜଏଣ୍ଟ ଫ୍ୟାମିଲି। ଜାଣିଛ ପିଲାମାନେ ଭାରତରେ କ'ଣ ସବୁ ଜଏଣ୍ଟ ଫ୍ୟାମିଲି ବହୁତ ସାରା ଥାଏ। ଏ ଜଏଣ୍ଟ ଫ୍ୟାମିଲି ଇଜ୍ ଏ ଲାର୍ଜ ଅନଡିଭାଇଡେଡ୍ ଫ୍ୟାମିଲି where more than one generation live together in a common house। ଦେଖ ପିଲାମାନେ ସପୋଜ୍ ମୋ ଜେଜେବାପାଙ୍କର 2 ଭାଇ, ତାଙ୍କର ସବୁ ପୁଅ ଝିଅ, ଏମିତି ମାନେ ଆମର ଗୋଟେ ଭଣ୍ଡା 50 ଜଣ ପରିବାର, ମାନେ ଆମେ ଗୋଟେ ପଞ୍ଚାୟତ କରିଦେଉ, ମାନେ ଯେଉଁ ଟାଇପ୍ର କୁହନ୍ତି। ତ ସେଇଟା ହେଲା ଜଏଣ୍ଟ ଫ୍ୟାମିଲି। ମାନେ କ'ଣ, ଧର 4ଟା ଜେଜେବାପା, ମାନେ ଗୋଟେ ଜେନେରେସନ୍ ଯେମିତି ରହୁଥିବ, ଗୋଟେ ଜେନେରେସନ୍ ପୁରା ରହୁଥିବ, ସେଇଟା ହେଲା ଗୋଟେ ଜଏଣ୍ଟ ଫ୍ୟାମିଲିର ନେଚର। ଏ ଜଏଣ୍ଟ ଫ୍ୟାମିଲି ଇଜ୍ ଏ ଫର୍ମ ଅଫ୍ ଫ୍ୟାମିଲି where the grandparents, father, mother and children live immediately under one roof। ଦେଖ ପିଲାମାନେ ବଢ଼ିଆ ଜିନିଷଟେ କହିଲା, ଗୋଟିଏ ଛାତ ତଳେ ଯଦି ଗ୍ରାଣ୍ଡ ପ୍ୟାରେଣ୍ଟ, ଫାଦର, ମଦର, ଚିଲଡ୍ରେନ୍ ସମସ୍ତେ ରହୁଥିବେ, ତାହେଲେ ଆମେ ଜଏଣ୍ଟ ଫ୍ୟାମିଲି ଗୋଟେ କହିବା ହେଲା। ଇଜ୍ ଏକ୍ସପେକ୍ଟେଡ୍ ଟୁ ମେକ୍ ସମ୍ ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ୍, ସମସ୍ତଙ୍କ ଭିତରେ ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ୍ ରହିବ। ସେୟାର କମନ୍ ରାଇଟ୍ସ ଇନ୍ ଦ ହାଉସ ହୋଲ୍ଡ ପ୍ରପର୍ଟି, ଇଟ୍ ଦ ଫୁଡ୍ ମେଡ୍ ଏଟ୍ ଦ କମନ୍ କିଚେନ୍। ଦେଖ ସପୋଜ୍ ଆମେ 10 ଜଣ ରହୁଛୁ, କିନ୍ତୁ ମୁଁ ଅଲଗା ରୋଷେଇ କରୁଛି, ସିଏ ଅଲଗା ରୋଷେଇ କରୁଛି, ଏଇଟା କ'ଣ ଗୋଟେ ଭଲ ବଣ୍ଡିଂ ହେଲା କି?
କିନ୍ତୁ ଗୋଟେ ଜାଗାରେ ରୋଷେଇ ହେଉଛି ସମସ୍ତେ ଆମେ ସାଙ୍ଗରେ ବସିକି ଡାଇନିଂରେ ଖାଉଛୁ ବା ତଳେ ଆମେ ବସିକି ସବୁ ଚେକାସନ ମାଡ଼ିକି ଭଲସେ ସାଙ୍ଗରେ ଖାଉଛୁ। ସେମିତି ହେଲେ କ'ଣ ଗୋଟେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବ, ଗୋଟେ ନିଜ ଭିତରେ ଫ୍ୟାମିଲି ଗୋଟେ ଗ୍ରୋଥ୍ ହେବ। ସମସ୍ତେ ଇନକମ୍ କରୁଛୁ ମାନେ ସବୁଆଡ଼ିକି ଠିକ୍ ଏବଂ ଭଲ ରହିବ। ସପୋଜ୍ ରୋଷେଇ ଆମର 5ଟା, ଆମେ 5 ଭାଇ ଅଛୁ, ଆମ 5ଟା ଘରେ ହେଲା, ସେଠି କି ବଣ୍ଡିଙ୍ଗ? ଆମର ଆଜି ଧର ଆମେ ଚିକେନ୍ କରୁଛୁ, ତାଙ୍କର କିନ୍ତୁ ଇଚ୍ଛା ଅଛି ଚିକେନ୍, କିନ୍ତୁ ଚିକେନ୍ ହେଇନି, ଆମେ ତାଙ୍କୁ ବି ମାନେ କହିବି ପାରୁନୁ, କହିଲେ ବି ସେମାନେ ଖାଇବେନି। ତ ସେସବୁ ଜିନିଷ ଅସୁବିଧା ହୁଏ। ତ ଏଇଟା ସବୁ ଇଣ୍ଡିଆନ୍ ଜଏଣ୍ଟ ଫ୍ୟାମିଲିରେ ଦେଖାଯାଏ। ତାପରେ ମେକ୍ ଦେୟାର ଡେଲି ଏକ୍ସପେଣ୍ଡିଚର ଫ୍ରମ୍ କମନ୍ ଫଣ୍ଡ। ଦେଖ ଆମ ସପୋଜ୍ ଆମର ଗୋଟେ ମାନେ ଜଏଣ୍ଟ ଫ୍ୟାମିଲି କଲେ, ସପୋଜ୍ ସେ ମୋ ଭାଇ ବଡ଼ ଭାଇ ଅଛନ୍ତି ଧର ନେଭିରେ, ସାନ ଭାଇ ଅଛନ୍ତି ଆର୍ମିରେ, ଆଉ ତା ତଳ ଭାଇ ଅଛନ୍ତି ଇଣ୍ଡିଆନ୍ ଫୋର୍ସରେ, ତ 3 ଜଣ ଅଛନ୍ତି। ତ 3 ଜଣଙ୍କର ୱାଇଫ୍ ଯିଏ ରହିଲେ, ମୁଁ ଅଛି ଧର ଗୋଟେ କଲେକ୍ଟର ଗୋଟେ, ତ ଆମେ ଯେଉଁ 4-5 ଜଣ ରହିଲୁ, ଆମେ ସବୁ ଫ୍ୟାମିଲିର ଯେଉଁ ବି ଜିନିଷ ହଉ ଆମେ ଯଦି ମିଳିମିଶିକି ସେୟାର କରିଦେବୁ, ତାହେଲେ ଜଏଣ୍ଟ ଫ୍ୟାମିଲିରେ ଗୋଟେ ଭଲ ଶାନ୍ତି ଦେଖାଯିବ। ନେକ୍ସଟ, ରେସ୍ପନ୍ସିବିଲିଟି ଟୁୱାର୍ଡସ୍ ଫ୍ୟାମିଲି। ଫ୍ୟାମିଲି ଆଡ଼ିକି ଆକ୍ଚୁଆଲି କ'ଣ ରେସ୍ପନ୍ସିବିଲିଟି ରହିବା ଦରକାର? ଲର୍ଣ୍ଣିଂ, ଲୟାଲିଟି, ଲଭ୍, ଲାଫ୍ଟର, লিডরশিপ, কমিটমেন্ট, আପ୍রিସିଏସନ୍, କମ୍ୟୁନିକେସନ୍। ଆଉ ଗୋଟେ କ'ଣ ପିଲାମାନେ? ସ୍ପିରିଚୁଆଲ୍ ୱେଲନେସ୍। ପିଲାମାନେ ଏଇ ଯେଉଁ ଜିନିଷ ଗୁଡ଼ା ରହିଛି ଫ୍ୟାମିଲି ଆଡ଼କୁ ଏଇସବୁ ରେସ୍ପନ୍ସିବିଲିଟି ରହିବା ଦରକାର। ଯଦି ପିଲାମାନେ ଏଇସବୁ ରେସ୍ପନ୍ସିବିଲିଟି ଫ୍ୟାମିଲି ଆଡ଼ିକି ନ ରହିବ, ତାହେଲେ ଗୋଟେ ଫ୍ୟାମିଲି କେବେ ବି ଷ୍ଟ୍ରଙ୍ଗ ହେଇକି ରହିପାରିବ ନାହିଁ। ଦେଖ ପିଲାମାନେ, ଆଗେ ଲର୍ଣ୍ଣିଂ ତ ସମସ୍ତଙ୍କୁ ଦରକାର। ଲୟାଲିଟି, ସପୋଜ୍ ଯେମିତି ଆମେ କୁହନ୍ତିନି, ଏଇ ତୁ ମୋ ପାଇଁ ମାନେ ଗୋଟେ ଲୟାଲ୍ ନୁହଁ। ଲୟାଲ୍ ମାନେ କ'ଣ? ଯେ ଆକ୍ଚୁଆଲି ମୁଁ ହିଁ ତାକୁ ନିଜର କରେ। ମାନେ ସପୋଜ୍ ମୁଁ ମୋ ପାଠ ପାଇଁ ଲୟାଲ୍ ଅଛି, ତା ମାନେ କ'ଣ? ଏଇ ପାଠ ଛଡ଼ା ମୁଁ ଆଉ କେଉଁଥିରେ ମୁଣ୍ଡ ହିଁ ପୁରଉନି। ହଁ ଖେଳିବା ଠିକ୍ ଅଛି, ସପ୍ତାହରେ ଗୋଟେ ଦିନ ଖେଳିଦେବା, ବଟ୍ ତା ମାନେ ନୁହେଁ ଯେ ଡେଲି ଆମେ ଖେଳିବା 4 ଘଣ୍ଟା 5 ଘଣ୍ଟା ପାଠ ନ ପଢ଼ିକି, ସେଇଟା ଠିକ୍ ନୁହଁ। ତ ସେ ଲୟାଲିଟି ରହିବା ଉଚିତ। ଲଭ୍ ଜାଣିଛ, ଲଭ୍ ଗୋଟେ ଆଫେକ୍ସନ୍ ରହିବା ଉଚିତ। ଆଉ ଗୋଟେ କ'ଣ? ଲାଫ୍ଟର, ଲିଡରସିପ୍, ହସ ଖୁସି ରହିବା ଉଚିତ। ଲିଡରସିପ୍ ମାନେ ତମ ଭିତରୁ ଜଣେ ଲିଡର ହେବା ଉଚିତ। କମିଟମେଣ୍ଟ ରହିବା ଉଚିତ। ଆପ୍ରିସିଏସନ୍ ହେବା ଉଚିତ। ତ ଏଇସବୁ ଜିନିଷ, କମ୍ୟୁନିକେସନ୍ ଭଲ ହେବା ଦରକାର। ଆମ ଭିତରେ ଯଦି କମ୍ୟୁନିକେସନ୍ ଠିକ୍ ନଥିବ, ତାହେଲେ କେବେ ଗୋଟେ ଆମର ଭଲ ଫ୍ୟାମିଲି ହେଇପାରିବ କି? କେବେ ଆମର ଗୋଟେ ଭଲ ଫ୍ୟାମିଲି ହେଇପାରିବ ନାହିଁ। ତାପରେ ପିଲାମାନେ ଦେଖିବା ସେଲ୍ଫ ଟୁୱାର୍ଡସ୍ ସୋସାଇଟି। ସେଲ୍ଫ ଟୁୱାର୍ଡସ୍ ସୋସାଇଟି, ଆକ୍ଚୁଆଲି ଆମର ସୋସାଇଟି ପ୍ରତି କ'ଣ ରହିବା ଦରକାର? ନିଜର ଗୋଟେ କର୍ତ୍ତବ୍ୟ ଆମେ ଦେଖିଦେବା। as we grow up our responsibility towards our own society changes। ପିଲାମାନେ ଦେଖ, ବଢ଼ିଆ ଜିନିଷଟେ ସେ ଏଠି କହିଛି। ଗୋଟେ ସୋସାଇଟି ପ୍ରତି ଆମର ରେସ୍ପନ୍ସିବିଲିଟି ଚେଞ୍ଜ ହୁଏ କେତେବେଳେ? ଦେଖ, ମୁଁ ଛୋଟ ଛୁଆ ଯେତେବେଳେ ଥିଲି, ମୋର ସେତେବେଳେ କିଛି ମାଇଣ୍ଡ କରିନଥାଏ। ଆସଲ ଖାଇଲ ପିଇଲ, ଘରେ ଖାଇବାକୁ ଦେଲେ, ଖେଳିଲୁ ବୁଲିଲୁ, ଠିକ୍ ଅଛି। ଗାଁ ରାସ୍ତା ହେଇନି, ଗାଁ ରାସ୍ତା ହେଉନି, ଇଏ ହେଉନି, ସିଏ ହେଉନି, ଗାଁରେ ପୋଖରୀଟାର ଦଳ ହେଇଛି, ପୋଖରୀଟା ଦଳ ହେଇଛି। କିନ୍ତୁ ଯଦି ମୁଁ କ'ଣ କରିବି, ମୁଁ ବଡ଼ ହେଇଗଲି, ମୋର ଏବେ 25-24 ବର୍ଷ ହେଲା, 24-25 ବର୍ଷ, ମୋ ମାଇଣ୍ଡକୁ ଆସିଲା, ନା ରେ ବାବା, ଯଦି ଗାଁ ରାସ୍ତାଟା ହେଉନି, ମୁଁ ଲାଗିବି ଗାଁ ରାସ୍ତା ପାଇଁ। ୱାର୍ଡ଼ ମେମ୍ବର ପାଖକୁ ମୁଁ ଯିବି, ସରପଞ୍ଚ ପାଖକୁ ମୁଁ ଯିବି, ବିଡ଼ିଓ ପାଖକୁ ମୁଁ ଯିବି, ମୁଁ ଯାଇକି ସେଇଟା କରେଇବି। ବା ଦଳଟା ସଫା ହେଇନି, ଆମେ ମିଶିକି ସଫା କରେଇଦେବା। କିଛି ନାହିଁ, ଆମେ ଯଦି ଗାଁର ଧର 100ଟା ଫ୍ୟାମିଲି ଅଛି, ଆମେ ଯଦି 10-10 ଟଙ୍କା ବି କଲେକ୍ସନ୍ କରିବା, ଏଇଠି ଆମର ଯେଉଁ ପଇସା ହେବ, ସେଇ ପଇସାରେ ଆମେ 2 ଜଣଙ୍କୁ ମଜୁରୀ ଦେଇଦେଲେ ସିଏ ବି କରିଦେବେ। କିଛି ବଡ଼ କଥା ନୁହେଁ ଏଠୁ। ତ ଏଇସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ବୁଝିଲା ପିଲାମାନେ? ସୋସାଇଟି ପ୍ରତି ଏଇସବୁ ଜିନିଷ ରହିବା ଉଚିତ। ତାପରେ ଫ୍ରମ୍ ଦ ସୋସାଇଟି ହ୍ୱେନ୍ ୱି ଆର୍ ଏନକ୍ଲୋଜ୍ ୱିଥ୍ ଆୱାର ସେଲ୍ଫ, ବଟ୍ ଲାଇଫ୍ ଇଜ୍ ଭେରି, it develops with the different stages of life. We can expect everything different. It can separate us from the society, and we found our separation. We feel that we are losing everything. ଦେଖ ପିଲାମାନେ, ଯେତେବେଳେ ସୋସାଇଟି ଉପରେ ଆମର ଆଶା ବିଶ୍ୱାସ ଉଠିଯିବ ନା, ତ ଆମେ ଭାବିଥାଉ ଯେ ଏ ସବୁ ଜିନିଷ ଆମେ ହରେଇ ଦେଉଛନ୍ତି। ବୁଝିପାରୁଛ ନା ପିଲାମାନେ? ଲିଭିଂ ୱିଥ୍ ଏଭ୍ରି ୱାନ୍ ଇଜ୍ ଏ କାଇଣ୍ଡ ଅଫ୍ ଆର୍ଟ ହ୍ୱିଚ୍ ଅଲ୍ କ୍ୟାନ୍ ନଟ୍ ଅଣ୍ଡରଷ୍ଟାଣ୍ଡ। ଆକ୍ଚୁଆଲି ଗୋଟେ ଜିନିଷ ଲକ୍ଷ୍ୟ କରିବ, ଯଦି ତମେ ସମସ୍ତଙ୍କ ପ୍ରତି ଦୟାବାନ ହେଇକି ରହିବ, ଭଗବାନ ବି ତମକୁ ନା କୋଉଠି ନା କୋଉଠି ସାହାଯ୍ୟ କରିବେ। ବୁଝିପାରୁଛ ନା ପିଲାମାନେ? ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି? 3 ବେସିକ୍ ଆସ୍ପେକ୍ଟ ଅଫ୍ ରିଲେସନସିପ୍। ଆକ୍ଚୁଆଲି ରିଲେସନସିପ୍ର 3ଟା ବେସିକ୍ ମାନେ କ'ଣ ଆସ୍ପେକ୍ଟ କ'ଣ କ'ଣ? ଲଭ୍ ପ୍ଲେଜ୍ ଏ ଭାଇଟାଲ୍ ରୋଲ୍। ଲଭ୍ଟା ଜାଣିଛୁ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ। ୱି ହାଭ୍ ଟୁ ଫରଗେଟ୍ ଆବାଉଟ୍ ଆୱାର ପର୍ସନାଲ୍ ଲାଇଫ୍। ପର୍ସନାଲ୍ ଲାଇଫ୍କୁ ଭୁଲିଯିବା ଉଚିତ। ୱି ହାଭ୍ ଟୁ ରିଡ୍ୟୁସ୍ ଦ ସଫରିଂ ଅଫ୍ ହ୍ୟୁମାନ୍ ବିଙ୍ଗସ୍ ଥ୍ରୁ ଦ ସୋସାଇଟି। ଏଇସବୁ ଜିନିଷ ହେଲା କ'ଣ? ବେସିକ୍ ଆସ୍ପେକ୍ଟରେ ରିଲେସନସିପ୍ରେ। ତାପରେ ରେସ୍ପନ୍ସିବିଲିଟି ଟୁୱାର୍ଡସ୍ ଦ ପିପୁଲ୍ ଆକ୍ରସ୍ ଦ ଗ୍ଲୋବ୍। ଦେଖ ପିଲାମାନେ, ଆମର ଯେଉଁ ମାନେ ରେସ୍ପନ୍ସିବିଲିଟି କ'ଣ ହେବା ଦରକାର, ଯେ ଆମର ଯେଉଁ ମାନେ ପୃଥିବୀ ପୃଷ୍ଠରେ ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କ ପ୍ରତି ଆମର ରେସ୍ପନ୍ସିବିଲିଟି କ'ଣ ହେବା ଉଚିତ? ରେସ୍ପନ୍ସିବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ ୱାନ୍ସ ଓନ୍ ପର୍ସପେକ୍ଟିଭ୍ ଏଣ୍ଡ ଦ ପର୍ସପେକ୍ଟିଭ୍ ଅଫ୍ ଅଦର ଅନ୍ ଗ୍ଲୋବାଲ୍ ଇସ୍ୟୁଜ୍। ଦେଖ ପିଲାମାନେ, ସେ କହିଛି ଆମ ନିଜର ଇସ୍ୟୁ ହେଉ କି ଆମ ସାଙ୍ଗର ଇସ୍ୟୁ ହେଉ, ଆମେ ଯଦି କେୟାରଫୁଲି ତାକୁ ସଲ୍ୟୁସନ୍ କରିଦେବା, ତାହେଲେ ଆମେ କ'ଣ କରିବା? ଆମର ଗୋଟେ ରେସ୍ପନ୍ସିବିଲିଟି ରହିଲା ଏ ୱାର୍ଲଡ ପ୍ରତି। ବୁଝିପାରୁଛ ନା ଏ ପିଲାମାନେ? ନେକ୍ସଟ ପିଲାମାନେ କ'ଣ କହିଛି ଦେଖ,
responsibilities to make a connection and build relationship with people from other country and culture ଦେଖା ପିଲାମାନେ ସପୋଜ ଆମେରିକାରୁ ବହୁତ ଲୋକ ପିଲାମାନେ ପୁରୀ ବୁଲିବାକୁ ଆସୁଛନ୍ତି ବା କୋଣାର୍କ ବୁଲିବାକୁ ଆସୁଛନ୍ତି ଯେଉଁଠି ବି ବୁଲିବାକୁ ଆସୁଛନ୍ତି ଯଦି ଆମେ ତାଙ୍କୁ ବ୍ୟବହାର ଖରାପ ଦେଖେଇବା 10 ଟଙ୍କା ପାଣି ବୋତଲ ଜାଗାରେ ତାଙ୍କୁ 20 ଟଙ୍କା କହି ବିକିଦେବା ସେଇଟା କ'ଣ ଠିକ୍ କି ସେଇଟା କେବେ ବି ଭଲ ନୁହଁ ବିକଜ ସେମାନେ ଜାଣିଦେବେ ୟା ପ୍ରାଇସଟା କେତେବେଳେ ତା ପରଦିନ ଆଉ ଗୋଟେ ଦୋକାନରେ ଅଛି ତାପରେ ସେ ଆରେ ଏଇ ଦୋକାନଟା ଏତେ ମାନେ ଅଧିକା ନେଉଥିଲା ଟୋଟାଲ ବି ପାଖକୁ ଆସିବେନି ତାପରେ କ'ଣ ହେବ ସେଇଠୁ ଆମେ କ'ଣ ଆଉ ଜଣେ ଆମ ସାଙ୍ଗକୁ କହିଦେବା ଯେ ଏଇ ଏ ଦୋକାନକୁ ତୁ ବି ଆସିବୁନି କଥା ବୁଝିପାରୁଛ ନା ନାହିଁ ତ ସେଥିପାଇଁ କ'ଣ ଆମକୁ କରିବାକୁ ପଡ଼ିବ ଆମକୁ ଆଗେ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ ମାନେ ଠିକ୍ସେ ମାନେ ବୁଝେଇବାକୁ ପଡ଼ିବ ଆକ୍ଚୁଆଲି ସେମାନେ ବାହାର କଣ୍ଟ୍ରିରୁ ଆସିଲେ ବି ସେମାନେ ଆମ ନିଜର ତାଙ୍କ ସହିତ ଆମର ଗୋଟେ ଭଲ କନେକ୍ସନ୍ ବା ଭଲ ବଣ୍ଡିଂ କରିବା ତାପରେ ରେସ୍ପନ୍ସିବିଲିଟିଜ୍ ଟୁ ଅଣ୍ଡରଷ୍ଟାଣ୍ଡ ଦ ୱେ ଇନ୍ ହ୍ୱିଚ୍ ଦ ପିପୁଲ୍ ଆଣ୍ଡ କଣ୍ଟ୍ରିଜ୍ ଅଫ୍ ଦ ୱାର୍ଲଡ ଆର୍ ଇଣ୍ଟରକନେକ୍ଟେଡ୍ ଆଣ୍ଡ ଇଣ୍ଟରଡିପେଣ୍ଡେଣ୍ଟ ଯେଉଁଟା ପିଲାମାନେ ବୁଝେଇଲେ ଇଣ୍ଟରକନେକ୍ଟ ଆଉ ଇଣ୍ଟରଡିପେଣ୍ଡେଣ୍ଟ ହେବା ଉଚିତ ତାପରେ ପିଲାମାନେ ଦେଖିବା responsibility to understand global issues everyone have the responsibility to understand the major global issues that affect their lives ଦେଖ ପିଲାମାନେ जो କୌଣସି ମେଜର ଇସ୍ୟୁ ସବୁ ରହୁଛି ତାକୁ କ'ଣ କରିବା ପିଲାମାନେ ଆକ୍ଚୁଆଲି ଆମେ ଗୋଟେ ଡିସାଇଡ୍ କରିବା ଯେ ଆକ୍ଚୁଆଲି କେଉଁଟା କଲେ ଠିକ୍ ହେବ କେଉଁଟା କଲେ ଭୁଲ ହେବ କେଉଁ କ୍ଲାସ୍ କେମିତି କରିବା ସବୁ ଜିନିଷ ଆମେ ଯଦି ତାକୁ ମ୍ୟାନେଜ୍ କରିବା ତାହେଲେ କ'ଣ ହେବ କୌଣସି ଇସ୍ୟୁ ହେବ ନାହିଁ ତାପରେ ରେସ୍ପନ୍ସିବିଲିଟିଜ୍ ଟୁ ଆଡ଼ଭୋକେଟ୍ ଫର୍ ଗେଟର ଇଣ୍ଟରନ୍ୟାସନାଲ କୋଅପରେସନ୍ ୱିଥ୍ ଅଦର ନେସନ୍ ବଢ଼ିଆ କଥାରେ ପିଲାମାନେ କହିଛି ଯଦି ଆମେ ଯେକୌଣସି ଆମର ଅଦର ନେସନ୍ ଅଛି ସେଥିରେ ଯଦି ଇଣ୍ଟରନ୍ୟାସନାଲ କୋଅପରେସନ୍ ଭଲ ରଖିବାନି ତାହେଲେ କେବେ ହେବ କି ସପୋଜ ଆମକୁ ତେଲ ଦରକାର ଆମେ ଯଦି ତେଲ ଦେଉଥିବା କଣ୍ଟ୍ରି ସହିତ ଝଗଡ଼ାଟେ କରିଦେବା ସିଏ ଆମକୁ ପର ଷ୍ଟେପ୍ରେ ତେଲ ଦେବ କି କେବେ ଦେବନି ତ ସେଥିପାଇଁ ଆମକୁ ରିଲେସନ୍ ଭଲ ରଖିବାକୁ ପଡ଼ିବ ଇଣ୍ଟରନ୍ୟାସନାଲ କୋଅପରେସନ୍ ଭଲ ରଖିବାକୁ ପଡ଼ିବ ତାପରେ responsibility for advocating for the implementation of international agreements conventions treaties related to global issues ଦେଖ ପିଲାମାନେ ରେସ୍ପନ୍ସିବିଲିଟି କ'ଣ କରେ ଆକ୍ଚୁଆଲି ରେସ୍ପନ୍ସିବିଲିଟି ଆମକୁ ଗୋଟେ ଜଷ୍ଟିସ୍ ଗ୍ଲୋବାଲ୍ ଇକ୍ୱାଲିଟି ଏସବୁ କ'ଣ ସବୁ ଲୋକମାନଙ୍କୁ ଦେଖାଏ ଯେ ଆକ୍ଚୁଆଲି ଠିକ୍ କେଉଁଟା ଭୁଲ କେଉଁଟା ରେସ୍ପନ୍ସିବିଲିଟି ବା ବର୍ଡ଼ନ୍ ଥରେ ଆସିଗଲା ପରେ ଆମେ ଆଉ ଭୁଲ କରିବାକୁ ଯାଆନ୍ତିନି କାହିଁକି ଆମେ ଜାଣିଛନ୍ତି ଆମେ ଯଦି ଭୁଲଟେ କରିବା ଆମ ମାନେ ଯିଏ ଆମ ଉପରେ ଡିପେଣ୍ଡେଣ୍ଟ ହେଇକି ସବୁ ଅଛନ୍ତି ସେମାନେ ସବୁ ଭୋଗିବେ ସପୋଜ ତୁମର ଏବେ ଏଜ୍ ହେଲା 35 ତୁମେ ମ୍ୟାରେଜ୍ କରିସାରିଛ ସପୋଜ ତୁମେ ଗୋଟେ ଭୁଲ କଲ ତ ମ୍ୟାରେଜ୍ ପାଇଁ କିଏ ଭୋଗିବ ତୁମ ମାନେ ୱାଇଫ୍ ଯିଏ ଭୋଗିବେ ତା ସହିତ ତୁମ ପିଲାପିଲି ଯଦି ଥିବେ ସିଏ ଭୋଗିବେ ତୁମ ଫାଦର ମଦର ସମସ୍ତେ ଭୋଗିବେ କାହିଁକି କହିବେ ଆରେ ଏଇଟା ଇଏ ଯାଇଥିଲା ଏଇସବୁ କାମ କରିଥିଲା ଏଇସବୁ ଖରାପ କାମ କରିଥିଲା ତ ସେଥିପାଇଁ ପିଲାମାନେ କ'ଣ କରିବ ନିଜକୁ ଆଗେ ଭଲ କରିବା ଦରକାର ନିଜ ସହିତ ଭଲ ବିହେଭିଅର ଦେଖାଇବା ଦରକାର ନିଜ ଲୋକଙ୍କ ସହିତ ତ ଏମିତି ହେଲେ କ'ଣ ସମସ୍ତେ ଠିକ୍ସେ ଗ୍ରୋଥ୍ କରିବେ ଆଉ ଡେଭଲପ୍ କରିବେ ନେକ୍ସଟ ପିଲାମାନେ ଦେଖ ତାପରେ ଆମେ ଦେଖିବା ପିଲାମାନେ ଆଜିର ଟପିକ୍ରେ ଏତିକି ହିଁ ଥିଲା ୟୁନିଟ୍ 3 ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର ୟୁନିଟ୍ 3 ଚାପ୍ଟରରେ ଏତିକି ହିଁ ଥିଲା ଏ ଭିତରେ ପିଲାମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେଖ ଯେଉଁଟା କହିଥିଲି ଗୋଟେ ଦେଖ ଏଇଟା ରେସ୍ପନ୍ସିବିଲିଟି ଟୁୱାର୍ଡସ୍ ଫ୍ୟାମିଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆଉ ଗୋଟେ ପିଲାମାନେ ଇଣ୍ଡିଆନ୍ ଜଏଣ୍ଟ ଫ୍ୟାମିଲି ଗୋଟେ ଛୋଟ କ୍ୱେଶ୍ଚନଟେ ପଳେଇ ଆସେ ବେଳେବେଳେ ଆଉ ଗୋଟେ ପିଲାମାନେ ତୁମର ଆସେ ଏନିମାଲ୍ ପ୍ରୋଟେକ୍ଟ କେମିତି କରିବ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଗୋଟେ ଏନିମାଲ୍ ପ୍ରୋଟେକ୍ଟ କେମିତି କରିବ ଆଉ ଗୋଟେ ପିଲାମାନେ ପୂର୍ବରୁ କହିଥିଲେ ପ୍ଲାଣ୍ଟକୁ ପ୍ରୋଟେକ୍ଟ କେମିତି କରିବ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ରୁହେ ନହେଲେ ପିଲାମାନେ କରିଦେବ ରେସ୍ପନ୍ସିବିଲିଟି ଟୁୱାର୍ଡ ନେଚର ଆଡ଼ିକି କେମିତି ରେସ୍ପନ୍ସିବିଲିଟି ଏଇଟା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ এটা ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ କାହିଁକି ଏ ଭିତରେ ଚାରିଟା ଇନକ୍ଲୁଡ୍ ହେଇକି ଅଛି ଆଗେ ପ୍ରଥମେ ରେସ୍ପନ୍ସିବିଲିଟି ଟୁୱାର୍ଡ ନେଚର ଲେଖିଦେବ ତୁମକୁ କହିଛି ପିଲାମାନେ କେମିତି ଲେଖିବ ଆଗେ ପିଲାମାନେ କ୍ୱେଶ୍ଚନ ପଡ଼ିଛି ରେସ୍ପନ୍ସିବିଲିଟି ଟୁୱାର୍ଡସ୍ ନେଚର ସେଇଟାକୁ ପିଲାମାନେ ଆଗେ ଲେଖିଦେଲ ତାପରେ କ'ଣ କରିବ ଏନ୍ସର ଦେଇଦେଲ ଏନ୍ସର ସାର୍ ଆମେ ଏନ୍ସର ଦେଲୁ ତାପରେ ଆମେ କ'ଣ ଡିଜାଇନ୍ କରିଦେବା ଏମିତି ଚାରିଟା ଗାର ଟାଣିଦେଲ ପ୍ରଥମେ ଲେଖିଲ କନଜରଭେସନ୍ ଅଫ୍ ଦ ଏନଭାରମେଣ୍ଟ ତାପରେ ପ୍ରୋଟେକ୍ସନ୍ ତାପରେ ଗ୍ରୋଥ୍ ତାପରେ ସମ୍ ଷ୍ଟେପ୍ ଟୁ ପ୍ରୋଟେକ୍ଟ ପ୍ଲାଣ୍ଟ ଆଣ୍ଡ ଆନିମାଲ୍ ଏକୁ ଏମିତି ସର୍କଲ୍ କରିଦେଲ ତ ଏମିତି କରିଦେଲେ ତୁମ ଖାତାଟା ବହୁତ ବ୍ୟୁଟିଫୁଲ୍ ଲାଗିବ ତୁମ ଖାତାଟା ପୁରା ବ୍ୟୁଟିଫୁଲ୍ ଲାଗିବ ବୁଝିପାରୁଛ ନା ପିଲାମାନେ ଏମିତି ହିଁ ହେଲେ ତୁମେ ଯେଉଁ ସାର୍ ବି ଦେଖିବେ ସେ ଦେଖିବେ ହଁ ପିଲାଟା କରିଛି ମାନେ ପାଠ ଜାଣିଛି ତ ମାର୍କ ଦେବାକୁ ସେ ମାନେ କ'ଣ ପଛେଇବେ ନାହିଁ ତାଙ୍କୁ ମାର୍କ ଦେବାକୁ ଯଦି କାଟିବାକୁ ଇଚ୍ଛା ହେଉଥିବ ତାଙ୍କୁ ହିଁ ନିଜକୁ ଖରାପ ଲାଗିବ ଆରେ ନା ପିଲାଟା ଏତେ ଭଲ ଲେଖିଛି ଯଦି ମୁଁ ମାର୍କଟା କାଟିଦେବି ଠିକ୍ ଲାଗିବ ତାଙ୍କୁ ତ ସେମିତି ପିଲାମାନେ ତ ତୁମେ ଧୀରେ ଧୀରେ କ୍ଲାସ୍ କର ମୁଁ ତୁମକୁ କହିଦେବି ଯେ କେମିତି କ୍ଲାସ୍ ମାନେ କେଉଁଟା କେମିତି ଲେଖିବ ଏକ୍ଜାମ୍ ସମୟରେ କେମିତି ଲେଖିବ ଆଡ଼ମିଟ୍ କାର୍ଡ଼ କେମିତି ନେଇକି ଯିବ କ'ଣ କରିବ ସବୁ ଜିନିଷ ମୁଁ ତୁମକୁ ଏକ୍ଜାମ୍ ଆସିଲେ କହିଦେବି ବ୍ୟସ୍ତ ହୁଅନି ସେଥିପାଇଁ ତୁମେ ଆଗେ କ୍ଲାସ୍ କରିଚାଲ କୋର୍ସ ସାର ତାପରେ ଯଦି ହେବ ଆମେ ଗୋଟେ ମାନେ ସିଲେକ୍ଟେଡ୍ କ୍ୱେଶ୍ଚନର ସବୁ ଆଣିବା ଭିଡ଼ିଓ କରିଦେବି ତାକୁ ବି ଦେଖିବ ଆନ୍ସର ବି ତାକୁ ସବୁ କହିଦେବି କିଛି ବ୍ୟସ୍ତ ହେବାର ନାହିଁ ୟୁନିଟ୍ 3 ଏବେ ତୁମେ ଏଇଟା ପଢ଼ିଦିଅ ନେକ୍ସଟ ଆମେ ୟୁନିଟ୍ 4 କରିବା ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫରେ ତ ପିଲାମାନେ କିଛି ନାହିଁ ମୋ ସହିତ ଲାଗିକି ରୁହ କ୍ଲାସ୍ କର ଆରାମରେ କିଛି ବ୍ୟସ୍ତ ନାହିଁ ଚିଲ୍ ପୁରା ଆରାମରେ ସରିବ ସବୁ ଜିନିଷ ଟେନସନ୍ କିଛି ନେବ ନାହିଁ ବୁଝିପାରୁଛ ପିଲାମାନେ ରହିଲି ଜୟ ଜଗନ୍ନାଥ ଧନ୍ୟବାଦ ପିଲାମାନେ